ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦର ପ୍ରତି ଲେଜର ଓ ଡ୍ରୋନ୍ ଆକ୍ରମଣର ଭୟ ରହିଛି। ବିଭିନ୍ନ ସମୟରେ ବିମାନବନ୍ଦରର ସୁରକ୍ଷାକୁ ନେଇ ବିଶେଷଜ୍ଞମାନେ ପ୍ରଶ୍ନ ଉଠାଉଥିବା ବେଳେ ଖୋଦ ବାଣିଜ୍ୟ ଓ ପରିବହନ ବିଭାଗ ଏନେଇ ଚିନ୍ତା ବ୍ୟକ୍ତ କରିଛି। ବିଭାଗର ବିବରଣୀ କହୁଛି, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାଁରେ ନାମିତ ଏହି ଆନ୍ତର୍ଜାତିକ ବିମାନବନ୍ଦର ପ୍ରତି ଲେଜର ଓ ଡ୍ରୋନ୍ ଆକ୍ରମଣର ଆଶଙ୍କା ରହିଛି। ଏହା ବ୍ୟତୀତ ଅର୍ଥନୈତିକ ଅବନତି, କରୋନା ମହାମାରୀ ସଂକ୍ରମଣ ଭୟ ମଧ୍ୟ ରହିଛି। 2020-21 ଆର୍ଥିକ ବର୍ଷରେ ବିମାନବନ୍ଦରର ରାଜସ୍ୱ ବହୁ ପରିମାଣରେ କମିଛି। ଖାଲି ଏତିକି ନୁହେଁ, ଉଭୟ ବିଦେଶୀ ଓ ଘରୋଇ ଯାତ୍ରୀଙ୍କ ସଂଖ୍ୟା ବହୁ ପରିମାଣରେ ହ୍ରାସ ପାଇଛି। ରାଜ୍ୟ ସରକାର ପୁରୀରେ ଦ୍ୱିତୀୟ ତଥା ଅନ୍ତର୍ଜାତୀୟ ବିମାନବନ୍ଦର ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଥିବା ବେଳେ ବିଭାଗର ଏହି ତଥ୍ୟ ରାଜ୍ୟର ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗତ 24 ତାରିଖରେ ବିଭାଗ ପକ୍ଷରୁ ରାଜ୍ୟ ଅର୍ଥନୈତିକ ଓ ପରିସଂଖ୍ୟାନ ନିର୍ଦ୍ଦେଶକଙ୍କୁ ଲେଖାଯାଇଥିବା ଚିଠିରେ ଏ ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଛି। 2020-21 ବର୍ଷ ପାଇଁ ଅର୍ଥନୈତିକ ସର୍ବେକ୍ଷଣ ବିବରଣୀ ପ୍ରସ୍ତୁତ ପାଇଁ ବିଭାଗ ପକ୍ଷରୁ ଏ ତଥ୍ୟ ସଂଗୃହୀତ ହୋଇଥିଲା। କରୋନା ମହାମାରୀ ଯୋଗୁଁ 2020 ମାର୍ଚ୍ଚ ମାସରୁ ଜାତୀୟ ଆନ୍ତର୍ଜାତୀୟ ବିମାନ ଉଡ଼ାଣ ବହୁମାତ୍ରାରେ ପ୍ରଭାବିତ ହୋଇଥିଲା। ରାଜ୍ୟରେ 2ଟି ବିମାନବନ୍ଦର, 19ଟି ଏୟାର ଷ୍ଟ୍ରିପ୍ ରହିଛି। ଏଠାରୁ ଦେଶର 12ଟି ସହରକୁ ସଂଯୋଗ ରହିଛି। 2019-20 ବର୍ଷରେ ରାଜ୍ୟରେ 607ଟି ଆନ୍ତର୍ଜାତିକ ବିମାନ ଅବତରଣ କରିଥିବା ବେଳେ 71,042 ବିଦେଶୀ ଯାତ୍ରୀ ଆସିଥିଲେ। 2020-21 ମାତ୍ର 99 ଆନ୍ତର୍ଜାତିକ ବିମାନ ଅବତରଣ କରିଥିଲା ଏବଂ 6,132 ବିଦେଶୀ ପର୍ଯ୍ୟଟକ ଆସିଥିଲେ। ସେହିପରି 2019-20 36,08,494 ଘରୋଇ ଯାତ୍ରୀ ଆସିଥିବା ବେଳେ 2020-21 15,66,385 ଯାତ୍ରୀ ଆସିଥିଲେ। 2019-20 ବିଜୁ ପଟ୍ଟନାୟକ ବିମାନବନ୍ଦର 169.52 କୋଟି ଟଙ୍କାର ରାଜସ୍ୱ ଆୟ କରିଥିବା ବେଳେ 2021 ବର୍ଷରେ ମାତ୍ର 77.84 କୋଟି ଟଙ୍କାର ରାଜସ୍ୱ ଆୟ କରିଛି।